ରୋଜଗାର ବୟସରେ ମାଡ଼ି ବସିଥିଲା ରୋଗ, ଏବେ ଘରେ ପଡ଼ି ରହିଛି ଘରର ରୋଜଗାରିଆ ପୁଅ। ଏ ହେଉଛନ୍ତି କଟକ ଶଙ୍ଖାମେରି ଗାଁର ରଶ୍ମି ରଞ୍ଜନ ମହାପାତ୍ର। 31 ବୟସର ରଶ୍ମି ଗତ ମେ 19 ତାରିଖରେ ବିବାହ କରିଥିଲେ, ହେଲେ 2 ମାସ ତଳେ ହଠାତ୍ ମାଡ଼ି ବସିଲା ଦୁଃଖର କଳାପାତଲ। ଦେହ ଦୁର୍ବଳ ଲାଗିବାରୁ ଡାକ୍ତର ଦେଖାଇଥିଲେ ରଶ୍ମି, ପରେ ଜଣାପଡ଼ିଲା ତାଙ୍କ 2 କିଡ୍ନୀ ଖରାପ। ଏତିକିରେ ସରିନଥିଲା ତାଙ୍କ ଦୁଃଖ, ରକ୍ତହୀନତା ଯୋଗୁଁ ଫୁଲିଗଲା ଗୋଡ଼ ହାତ। ପରିବାର ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଭାବିଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଖାଇ ନିଜର ଚିକିତ୍ସା କରାଇବେ, ହେଲେ ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଗ୍ରହଣ କରୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ, ଫଳରେ ହୋଇପାରୁନି ରଶ୍ମି ରଞ୍ଜନଙ୍କ ଚିକିତ୍ସା। ମୁଁ ଭୁବନେଶ୍ୱରରେ କାମ କରୁଥିଲି, କାମ କଲା ପରେ ମୋ ଖାଇବା ପିଇବା ଠିକ୍ ରହିଲାନି, ଦେହ ଖରାପ ହୋଇଗଲା, ଫଳରେ କିଡ଼ନୀ 2 ଏବେ ଖରାପ ହୋଇଯାଇଛି ପୁରା। ତ ଏବେ ମୁଁ ନିବେଦନ କରୁଛି କି ମୁଁ କିଛି ସାହାଯ୍ୟ ସହାୟତା ପାଇଲେ ମୁଁ ପୁଣି ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବି। ବିଜୁ ସ୍ୱାସ୍ଥ୍ୟ କାର୍ଡ ହୋଇଛି, କିଛି କାମରେ ଆସୁନି, ମୋ ପେ କରିକି କ'ଣ ମୂଲ୍ୟ? ଆପଣମାନଙ୍କୁ ଖାଲି ଆତ୍ମସେନା କରିଛି, ମୋ ପୁଅର ଯୋଡ଼ିକ କିଡ଼ନୀ ନଷ୍ଟ ହୋଇଯାଇଛି, ମୋତେ ସାହାଯ୍ୟ କରିବ। ଅର୍ଥ ଅଭାବରୁ ହୋଇପାରୁନି ଆବଶ୍ୟକୀୟ ଚିକିତ୍ସା, ସେପଟେ ରୋଗ ଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରଶ୍ମି। ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକ ଥିବାବେଳେ ଘରେ କେହି ରୋଜଗାରକ୍ଷମ ନଥିବାରୁ ଅଧାରେ ପଡ଼ିଛି ଚିକିତ୍ସା। ଏଭଳି ସ୍ଥଳରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଯେଉଁ କିଡ଼ନୀ ନାଁରେ ତାକୁ ଯୋଡ଼ିଏ ଗୋଟିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆପଣ ଧରାଇ ଦେଇଛନ୍ତି, ଯେଉଁଥିରୁ ଟିକିଏ ବି ସୁବିଧା ତାକୁ ମିଳୁନାହିଁ। ମୁଁ ଯଦି ସାମାନ୍ୟତମ ସମ୍ବେଦନ ଥିବେ ଓଡ଼ିଶା ସରକାର, ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ, ସେ ରୋଗୀ ପ୍ରତି ତାର କିଡ଼ନୀର କେମିତି ନିରୂପରଣ କରାଯିବ, ତାକୁ କେମିତି ସ୍ୱାସ୍ଥ୍ୟରେ ସୁବିଧା ମିଳିବ, ସେଥିପ୍ରତି ଯତ୍ନବାନ ହେବେ। ସଞ୍ଜୟ ମହାପାତ୍ର ଜଣେ ମିଷ୍ଟଭାଷୀ ଆଉ ବହୁତ ବଢ଼ିଆ ପିଲା ଥିଲା, ସେ ସରକାରୀ ସ୍କୁଲରେ ଚାକିରି ମଧ୍ୟ କରିଥିଲା କମ୍ପ୍ୟୁଟର ବି, ଏବେ ଦୀର୍ଘ 4 ହେଲା ତାଙ୍କର ବାହାଘର ବି ହେଇଛି, କିନ୍ତୁ ଏଇ ଯେଉଁ କିଡ଼ନୀ ରୋଗର ସେ ଆର୍ଥିକ ସହାୟତା ପାଉନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏଠି ବିଫଳ, ଏଠି ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳୁ ଏହା ହିଁ ଦାବି କରୁଛୁ। ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ସିଧାସଳଖ ଅନୁବନ୍ଧିତ ଘରୋଇ ଡାକ୍ତରଖାନାରେ ଚିକିତ୍ସା ମିଳିବ ବୋଲି କହିଥିଲେ ରାଜ୍ୟ ସରକାର, ଏପରିକି କେହି ଯେପରି ସମସ୍ୟାରେ ପଡ଼ିବେ ନାହିଁ ବୋଲି ପ୍ରତି ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତି ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ମାର୍ଟ କାର୍ଡ ଥିବା ସତ୍ତ୍ୱେ ସରକାରଙ୍କ ସହ ଅନୁବନ୍ଧିତ ଡାକ୍ତରଖାନାରେ କାହିଁକି ମିଳୁନି ମାଗଣା ଚିକିତ୍ସା? ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।